ଭାବର ଠାକୁର ସିଏ। ଭାବ ଯେତିକି ଗହୀର ହୁଏ ତା ମହିମା ବୁଝିବା ସେତିକି ସହଜ ହୁଏ। ତର୍କ ଅହମିକା ଠାରୁ ସେ ଦୂରରେ, ହେଲେ ଭକ୍ତଙ୍କୁ ରକ୍ଷା କରିବା ପାଇଁ ତର୍କ ଓ ଅହମିକାର ସମ୍ମୁଖୀନ ହୋଇଥାନ୍ତି। ଏହା ନେଇ ଏକ ଉଦାହରଣ। 1804 କଥା। ସେଦିନ ବଡ଼ଦାଣ୍ଡରେ ଲାଗିଥିବା ଗୋରାମାନଙ୍କ ତମ୍ବୁ ଆଗରେ ଅନେକ ଲୋକଙ୍କ ଭିଡ଼। କେହି କେହି କହୁଥିଲେ ପୂଜାପଣ୍ଡା ମଧୁମଙ୍ଗଳର ଭୁଲ ପାଇଁ ତାକୁ ମୃତ୍ୟୁଦଣ୍ଡ ଦିଆଯିବ। ଆଉ କେହି କହୁଥିଲେ ଯାହାର ସେବା କରୁଛି ସେ କାଳିଆସନ ତାକୁ ରଖିବେନି। ମଧୁମଙ୍ଗଳ କିନ୍ତୁ ନୀରବରେ ଠିଆ ହୋଇଥିଲେ। ଆଖିରୁ ବହୁଥିଲା ଗଙ୍ଗା ଯମୁନାର ଧାର। ମହାପ୍ରଭୁ ରକ୍ଷା ନ କଲେ ଏ ଗୋରା ସରକାରଙ୍କ କବଳରୁ କେହି ରକ୍ଷା କରିପାରିବେ ନାହିଁ। ସେଦିନ ଘଟଣାଟି ଥିଲା ଠିକ୍ ଏମିତି। କେତେକ ଇଂରେଜ ସାହେବ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଜାଣିବା ପାଇଁ ପୁରୀ ବଡ଼ଦାଣ୍ଡରେ ତମ୍ବୁ ପକାଇ ରହୁଥିଲେ। ସେଦିନ ମଧୁମଙ୍ଗଳ ଅଟା, ଘିଅ, ଚିନିରେ ତିଆରି କରିଥିବା ଲଡ଼ୁରେ ତୁଳସୀ ପତ୍ର ପକାଇ କିଛି ପଇସା ପାଇବା ଆଶାରେ ସାହେବଙ୍କ ତମ୍ବୁଙ୍କ ପାଖରେ ପହଞ୍ଚିଲେ। ସାହେବ ପଚାରିଲେ, ଇଏ କ'ଣ? ମଗଜ ଲଡ଼ୁ, ଉତ୍ତର ଦେଲେ ମଧୁମଙ୍ଗଳ। ଏହାକୁ ଖାଇଲେ କ'ଣ ହୁଏ? ପ୍ରଶ୍ନ କଲେ ଗୋରା ସାହେବ। ମଧୁମଙ୍ଗଳ କହିଲେ, ଏହାକୁ ଖାଇଲେ ବୁଦ୍ଧି ହୁଏ। ତୁମ ଜଗନ୍ନାଥ କ'ଣ ଏଇ ଲଡ଼ୁ ଖାଆନ୍ତି? ଗୋରା ସାହେବ ପଚାରିଲେ। ହଁ, ମହାପ୍ରଭୁ ଏଇ ଲଡ଼ୁ ଖାଆନ୍ତି, କହିଲେ ମଧୁମଙ୍ଗଳ। ବାସ୍, ତାପରେ ମଧୁମଙ୍ଗଳଙ୍କ ଭାଗ୍ୟରେ ଘଟିଗଲା ବିପଦର କଳାବାଦଲ। ଈଶ୍ୱର କ'ଣ ଜାଣୁନଥିବା ଓ ବୁଝୁନଥିବା ଗୋରାମାନେ ଅବିଶ୍ୱାସର ବଳୟକୁ ଟାଣି ନେଇଥିଲେ ଶ୍ରୀ ଜଗନ୍ନାଥଙ୍କୁ। ପୂଜାପଣ୍ଡା ମଧୁମଙ୍ଗଳ ଥିଲେ ଏହାର ମାଧ୍ୟମ ମାତ୍ର। କାଠଗଣ୍ଡିରେ ତିଆରି ହୋଇଥିବା ଖଣ୍ଡିଆ ଦେବତା ଜଗନ୍ନାଥ, ସେ କ'ଣ ଲଡ଼ୁ ଖାଆନ୍ତି? ଏହାର ପ୍ରମାଣ ଦେବାକୁ ହେବ। ଘଟଣାର ସତ୍ୟତା ପ୍ରମାଣିତ ହେଲେ ମଧୁମଙ୍ଗଳଙ୍କୁ ପୁରସ୍କାର, ନହେଲେ ମୃତ୍ୟୁଦଣ୍ଡ। ସମସ୍ତ ସେବକ ଓ ଭୟ ଓ କାତରରେ ଥରୁଥିଲେ। ଏ ବିପଦରୁ ରକ୍ଷା କରିବାକୁ ମହାପ୍ରଭୁଙ୍କୁ ଆକୁଳ ନିବେଦନ କରୁଥିଲେ। ପରଦିନ ସକାଳୁ ଥାଳିରେ ଲଡ଼ୁ ତିଆରି ହୋଇ ଆସିଲା। ଲଡ଼ୁ ସବୁକୁ ଗଣାଗଲା, ଓଜନ ମଧ୍ୟ କରାଗଲା। ତା ଦେହରେ ମୋହର ଲାଗିଲା। ପଠାଗଲା ମହାପ୍ରଭୁଙ୍କ ପାଖକୁ ଭୋଗ ଲାଗିବା ପାଇଁ। ସର୍ତ୍ତ ରହିଲା, ଲଡ଼ୁ ଭଙ୍ଗା ହବନି କି ଖଣ୍ଡିଆ ବି ହବନି। ଓଜନରୁ ଜଣାଯିବ ମହାପ୍ରଭୁ ଖାଇଛନ୍ତି କି ନାହିଁ। କିଛି ସମୟ ପରେ ଭୋଗ ଲଗାଯାଇ ଥାଳିକୁ ଫେରାଇ ଅଣାଗଲା। ପୂର୍ବପରି ମୋହର ଖୋଲି ପୁଣି ଓଜନ କରାଯାଉଥାଏ ଗୋଟି ଗୋଟି ଲଡ଼ୁକୁ। କିନ୍ତୁ ଏ କ'ଣ? ଗୋରା ସାହେବଙ୍କ ଅହମିକାର ହିମାଳୟ ଯେମିତି ଭାଙ୍ଗିରୁଜି ଚୁରମାର ହୋଇଯାଇଥାଏ। ବିସ୍ଫୋରିତ ନେତ୍ରରେ ଚାହୁଁଥିଲେ ଲଡ଼ୁକୁ। ପ୍ରତ୍ୟେକ ଲଡ଼ୁ ଓଜନରେ ଅଧା କମ୍ ଥିଲା। ତାଙ୍କ ଅଜାଣତରେ ବହି ଆସୁଥିଲା ଲୁହ। ପୂଜାପଣ୍ଡା ମଧ୍ୟ ମହାପ୍ରଭୁଙ୍କ କରୁଣାକୁ ଅନୁଭବ କରି ଭୋ ଭୋ ହୋଇ କାନ୍ଦୁଥିଲେ। ଏଠି ସମସ୍ତ ଯୁକ୍ତି ଭକ୍ତିରେ ରୂପାନ୍ତରିତ ହେଉଥିଲା। ଅଭିମାନର ନର୍କ ନିର୍ମାଲ୍ୟରେ ପରିଣତ ହେଉଥିଲା। ଅହମିକା ପାଲଟୁଥିଲା ଶରଣାଗତିରେ। ଲୁହ ଭିଜା ଆଖିରେ ଗୋରା ସାହେବ ଆଦେଶ ଦେଉଥିଲେ, ଏ ଖଣ୍ଡିଆ ଦିଅଙ୍କୁ ପ୍ରତିଦିନ ମଗଜ ଲଡ଼ୁ ଦିଆଯିବ।